କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ୱେଲକମ୍ ଟୁ ବ୍ଲଗ୍ ନମ୍ବର 11। ତ ଆଜିର ବ୍ଲଗ୍ ଅଛି କି ବାଲେଶ୍ୱରରେ ଥିବା ଧସଡ଼ି ରେସିଡେନ୍ସିଆଲ ପ୍ଲସ୍ ଟୁ ସାଇନ୍ସ କଲେଜ ବିଷୟରେ। ଏକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହୁଏ, ଯେତେବେଳେ ଆପଣ 10 ଦେଇସାରିବେ କି ଯଦି ଗାର୍ଡିଆନ ମାନେ ଦେଖୁଛନ୍ତି, ତ ପିଲା 10 ଦେଇସାରିଲା ପରେ କଲେଜ ସିଲେକ୍ସନ ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ କି କେଉଁଠି କ'ଣ କଲେଜ ଅଛି ତାହା ଜଣାପଡ଼େନି। ଯାହା 3-4ଟା କଲେଜ ଜଣାପଡ଼େ ସେଇ ଭିତରେ ଆମକୁ ଫାଇନାଲ କରିବା ପାଇଁ ପଡ଼େ। ଯେତେବେଳେ ମୁଁ ବି 10 ଦେଇସାରିଥିଲି ତ ମୋତେ ବି ସେଇ ପ୍ରୋବ୍ଲେମ୍ ଫେସ୍ ହେଇଥିଲା କି ବାଲେଶ୍ୱର ଉପରେ ସ୍ପେସିଆଲି ଭୁବନେଶ୍ୱରରେ ଆପଣଙ୍କୁ କଲେଜର ସବୁ ଲିଷ୍ଟ ୟୁଟ୍ୟୁବ ଏକାରେ ମିଳିଯିବ, ବାକି ବାଲେଶ୍ୱର ଉପରେ ଆପଣଙ୍କୁ କେମିତି କିଛି ସେମିତି ଡେଡିକେଟେଡ୍ ଭିଡ଼ିଓ ମିଳିବନି। ତ ଏଇପାଇଁ ଆପଣମାନଙ୍କ ସହିତ ମୁଁ ବି ମଧ୍ୟ ସେତେବେଳେ ବହୁତ ଅସୁବିଧାର ପଡ଼ିଥିଲି ତ କଲେଜ ସିଲେକ୍ସନ କରିବାରେ। ତ ମୁଁ ଭାବୁଛି ଏଇ ଭିଡ଼ିଓ ଦେଖିସାରିଲା ପରେ ଆପଣଙ୍କ ସେମିତି କିଛି ପ୍ରୋବ୍ଲେମ୍ ହେବନି। 10th ସରିଲା ପରେ ପିଲାମାନେ ନିଜର ଭବିଷ୍ୟତ ଗଢ଼ିବା ପାଇଁ ଆଗେଇ ଚାଲନ୍ତି, ତ ସେମାନେ 12th ବି କେଉଁ ଗୋଟେ ଭଲ କଲେଜରେ କରିବା ପାଇଁ, ମାନେ ରେସିଡେନ୍ସିଆଲ କଲେଜରେ କରିବା ପାଇଁ ଗାର୍ଡିଆନ ମାନେ ମଧ୍ୟ ପ୍ରିଫର କରନ୍ତି। ତ 10ଟି ଏମିତି କଲେଜ ଅଛି ବାଲେଶ୍ୱରରେ ଯାହାକି ମୁଁ ଆପଣଙ୍କୁ ଆଜି କହିବାକୁ ଚାହେଁ। ଏଇ ଲିଷ୍ଟରେ ନମ୍ବର 1ରେ ଅଛି ସୁଲଗ୍ନ ଜୁନିୟର କଲେଜ, ଯେଉଁଟାକି ମେଣ୍ଡାସୋଲରେ ଅଛି, ସରିତା ନଗର ଆକ୍ଚୁଆଲି ପ୍ରପର ଜାଗା। ତ ଏକ୍ଚୁଆଲି ଏଇ କଲେଜଟି ଆଜିକୁ ପ୍ରାୟ 20 ବର୍ଷ ହୋଇଗଲାଣି। ପ୍ରଥମେ ଏଇଟା NM ଟ୍ୟୁଟୋରିଆଲ ନାଁରେ ଷ୍ଟାର୍ଟ ହୋଇଥିଲା, ତାପରେ ବର୍ତ୍ତମାନ ସୁଲଗ୍ନା ଜୁନିୟର କଲେଜ ନାଁରେ ଅଛି ଏବଂ ଏହାର ଗୋଟେ ପବ୍ଲିକ ସ୍କୁଲ ମଧ୍ୟ ଅଛି, ସୁଲଗ୍ନା ପବ୍ଲିକ ସ୍କୁଲ। ଏବଂ ଏମାନେ +3 କୋର୍ସେସ ମାନେ ଡିଗ୍ରୀ କୋର୍ସେସ ବି ପ୍ରୋଭାଇଡ କରୁଛନ୍ତି। ତ ଗାଇଜ୍, ନମ୍ବର 2ରେ ଅଛି ଝାଡେଶ୍ୱର ରେସିଡେନ୍ସିଆଲ କଲେଜ, ଯେଉଁଟାକି 2013ରେ ହେଇଥିଲା। କଲେଜଟି ପ୍ରାୟ 35 ଏକର ଜାଗାରେ ଅଛି। ତ ଏହା ଆକ୍ଚୁଆଲି ଏଠି ଆପଣଙ୍କୁ ସମସ୍ତ ପ୍ରକାର କୋର୍ସେସ ମିଳିଯିବ, ଡିପ୍ଲୋମା ଡିଗ୍ରୀ ଏବଂ +2 ଏବଂ +3 ସମସ୍ତ କୋର୍ସେସ ଝାଡେଶ୍ୱର କଲେଜରେ ଆପଣଙ୍କୁ ଆଭେଲେବୁଲ ହେଇଯିବ। ନମ୍ବର 3ରେ ଅଛି ନିଷ୍ଟ କଲେଜ, ଯେଉଁଟାକି FM କଲେଜ ଟିକେ ଆଗକୁ ଲେଫ୍ଟ ସାଇଡ଼ରେ ହିଁ ଆସିବ। ଏହା 2012ରେ ହେଇଥିଲା। ତ ଏବେ ଏତେ ପର୍ଯ୍ୟନ୍ତ ତାଙ୍କର କମ୍ପ୍ଲିଟ କ୍ୟାମ୍ପସ୍ ନାହିଁ, ତ ଆପଣଙ୍କର କଲେଜ ଗୋଟେ ଜାଗାରେ ଏବଂ ହଷ୍ଟେଲ ଅଲଗା ଜାଗାରେ ଅଛି। ତ ଏମାନଙ୍କର କ୍ୟାମ୍ପସ୍ ଚାନ୍ଦିପୁର ପାଖରେ ତିଆରି ଚାଲିଛି, ଏତେ ପର୍ଯ୍ୟନ୍ତ ଏଟା ସକ୍ସେସଫୁଲି ତାଙ୍କର କ୍ୟାମ୍ପସ୍ ବନା ଯାଇ ସରି ନାହିଁ। ନମ୍ବର 4ରେ ଅଛି ସିଦ୍ଧିବିନାୟକ ରେସିଡେନ୍ସିଆଲ କଲେଜ, ଏହା ବି ସେଇ ସୁଲଗ୍ନାକୁ କ୍ରସ୍ କଲା ପରେ ହିଁ ସିଦ୍ଧିବିନାୟକ ରେସିଡେନ୍ସିଆଲ କଲେଜ ଆସିବ। ଏହା ମଧ୍ୟ ଏକ ରେସିଡେନ୍ସିଆଲ କଲେଜ ଯାହାକି କେବଳ +2 କୋର୍ସେସ ହିଁ ପ୍ରୋଭାଇଡ଼ କରେ। ନମ୍ବର 5ରେ ଅଛି ୱିଜଡ଼ମ କଲେଜ, ଯେଉଁଟାକି ସେଣ୍ଟ୍ରାଲ ସ୍କୁଲରେ ହିଁ ଅଛି। ତ ଏଇ କଲେଜରେ ବି ଆପଣଙ୍କୁ ସେମ୍ ଆର କମ୍ପ୍ଲିଟ କ୍ୟାମ୍ପସ୍ ନାହିଁ, ଆର କଲେଜ ଗୋଟେ ଜାଗାରେ ଆଉ ହଷ୍ଟେଲ ଅନ୍ୟ ଜାଗାରେ। ତ ଏହା ମଧ୍ୟ +2 ସାଇନ୍ସ ପାଇଁ ଗୋଟେ ଭଲ କଲେଜ। ନମ୍ବର 6ରେ ଅଛି ସାର୍ପ ମାଇନ୍ କଲେଜ, ଯାହାକି ଏହାକୁ ଗୋଟେ କମ୍ପ୍ଲିଟ କ୍ୟାମ୍ପସ୍ ଅଛି ସାର୍ପ ମାଇନ୍ କଲେଜର, ଏବଂ ତାର ଏହା ବି ମଧ୍ୟ କମର୍ସ ସାଇନ୍ସ ଦୁଇଟା ଯାକ କୋର୍ସ ପ୍ରୋଭାଇଡ଼ କରେ, ଏବଂ ଏହା ଏହା ବି ସେଇ ସୁଲଗ୍ନା ପାଖାପାଖି ହିଁ ପଡ଼େ, ଯେଉଁଟାକି ସରିତାନଗରରେ ଅଛି। ଗାଇଜ୍, ଲିଷ୍ଟ 7ରେ ଅଛି ଇମା ରେସିଡେନ୍ସିଆଲ କଲେଜ, ଯେଉଁଟାକି NH ରେ ପଡ଼େ, ଶେରଗଡ଼ରୁ କୁରୁଡ଼ା ମଝିରେ ରାଇଟ୍ ସାଇଡ଼ରେ ପଡ଼େ। ଏହା ମଧ୍ୟ ଏହାର ପୁରା କମ୍ପ୍ଲିଟ କ୍ୟାମ୍ପସ୍ ଅଛି, ତ ପାଠ ପଢ଼ାପଢ଼ି ବି ଭଲ, ଆପଣମାନେ ଚାହିଁଲେ ଏହା ବି ଦେଖିପାରିବେ। ଗାଇଜ୍, ନମ୍ବର 8ରେ ଅଛି ସାଗର +2 ସାଇନ୍ସ କଲେଜ, ଏହା ମଧ୍ୟ ଏକ ବହୁତ ଭଲ କଲେଜ। ତ ଏଠି ଆପଣଙ୍କୁ +2 ସାଇନ୍ସର କୋର୍ସେସ୍ ମିଳିଯିବ, ତ ଆପଣ ଯଦି ଚାହିଁବେ ଏଇ କଲେଜକୁ ମଧ୍ୟ ଲିଷ୍ଟ ଦେଖିପାରିବେ। ନମ୍ବର 9ରେ ଅଛି ଗୁରୁକୃପା +2 ସାଇନ୍ସ କଲେଜ, ଏହା ଆପଣଙ୍କୁ ଷ୍ଟେସନ ଛକରୁ ଷ୍ଟେସନ ଆଡ଼କୁ ଯିବା ବେଳେ ଲେଫ୍ଟ ସାଇଡ଼ ହିଁ ଆପଣଙ୍କୁ ମିଳିଯିବ। ଏହା ମଧ୍ୟ ଏହି କଲେଜର ମଧ୍ୟ କମ୍ପ୍ଲିଟ କ୍ୟାମ୍ପସ୍ ନାହିଁ, ମାନେ ଆର କ୍ଲାସେସ୍ ଅଲଗା ଜାଗାରେ, ପିଲାମାନଙ୍କର ରହିବା ପାଇଁ ଅଲଗା ଜାଗାରେ ଅଛି। ତ ଏହା ମଧ୍ୟ ଏକ ଭଲ କଲେଜ, ଆପଣ ଯଦି ଚାହିଁବେ ଆକୁ ବି ଦେଖିପାରିବେ। ନମ୍ବର 10ରେ ଅଛି BCET +2 ସାଇନ୍ସ କଲେଜ, ହଁ ଏହା ହେଉଛି ଶେରଗଡ଼ରେ ହିଁ ଅଛି। ଏହି କଲେଜରେ ଆପଣଙ୍କୁ MBA, BTECH, MTECH, ଡିପ୍ଲୋମା ସହିତ +2ର ସାଇନ୍ସ କୋର୍ସେସ୍ ଏବଂ ଏବେ ନୂଆ BPharm ବି ଏମାନେ ପ୍ରୋଭାଇଡ଼ କରୁଛନ୍ତି, ତ ଆପଣ ଚାହିଁବେ ଯଦି BCET ରେ ମଧ୍ୟ ଦେଖିପାରିବେ। ତ ଗାଇଜ୍, ଆଜିର ଭିଡ଼ିଓ ଏଇ ରେସିଡେନ୍ସିଆଲ +2 ସାଇନ୍ସ କଲେଜ ଉପରେ ଥିଲା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ କରିବେ, କମେଣ୍ଟ କରିବେ, ଏବଂ ଏତେ ପର୍ଯ୍ୟନ୍ତ ଯଦି ଆପଣଙ୍କ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନକୁ ଦବାଇବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।